ଗଛମୂଳରେ ଚାଲିଛି ପ୍ରାଥମିକ ବିଦ୍ୟାଳୟର ପାଠପଢା। ଏମିତି ଏକ ବିଦ୍ୟାଳୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ସୋଳମପୁର ପଞ୍ଚାୟତର ବିରଳି ହରିଜନ ସାହିରେ। ଦୀର୍ଘ ବର୍ଷ ହେବ ଗଛମୂଳରେ ପାଠପଢା ଚାଲିଛି। ପାଖରେ ଏକ ଝାଟିମାଟି ଛୋଟ କୁଡ଼ିଆ ଘରେ ଅଙ୍ଗନବାଡ଼ି ଓ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ମଧ୍ୟ ହେଉଛି। ପିଲାମାନେ ଗଛମୂଳରେ ପାଠ ପଢୁଥିବା ବେଳେ ଅତ୍ୟଧିକ ଖରା ଏବଂ ବର୍ଷା ହେଲେ ଝାଟିମାଟି ଘରେ କିଛି ସମୟ ପାଇଁ ପାଠ ପଢୁଛନ୍ତି। ବିଦ୍ୟାଳୟରେ ସମୁଦାୟ 23 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍କୁଲରେ ଜମା ଶ୍ରେଣୀଗୃହ ନାହିଁ। ନଡ଼ା ଛପର ଭଙ୍ଗା ଘରେ ପିଲାମାନେ ପାଠ ପଢୁଥିଲେ ବି ଭଙ୍ଗା ଘର ଭୁଶୁଡ଼ି ପଡ଼ିବାର ଆଶଙ୍କା ଥିବାରୁ ବାଧ୍ୟ ହୋଇ ଗଛମୂଳରେ ବସି ପାଠ ପଢୁଛନ୍ତି ପିଲାମାନେ। ଅନ୍ୟପକ୍ଷରେ ଖୋଲାମେଲା ଆବର୍ଜନାପୂର୍ଣ୍ଣ ଗଛମୂଳରେ ବିଭିନ୍ନ ସରୀସୃପ ସହ ସାପର ମଧ୍ୟ ଭୟ ରହିଛି। ନଡ଼ା ଛପରଟି ନଷ୍ଟ ହୋଇଯାଇଥିବା ବେଳେ ବର୍ଷା ହେଲେ କିମ୍ବା ବର୍ଷା ଦିନରେ ପାଣି ଗଳୁଥିବାରୁ ଭିତରେ ବସି ପାଠ ପଢିବା ସମ୍ଭବ ହୋଇନଥାଏ ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ଏ ଯେଉଁ ରୁମ୍ରେ ପାଠ ପଢୁଛ, ଏ ରୁମ୍ ତ ଭଲ ନାହିଁ। ବର୍ଷା ସମୟରେ ଶୀତ ସମୟରେ କେମିତି କ'ଣ ପାଠ ପଢୁଛ? ବହୁତ ଅସୁବିଧା ହେଉଛି। ସାର୍ଙ୍କର ସେଦିନ ଜୀବନ ଯାଇଥାନ୍ତା। କେମିତି କ'ଣ ହେଲା ଜୀବନ ଯିବା? ସାପ ବାହାରିଥିଲା। କେଇଟା ସାପ ବାହାରିଲା? ତା ଗୋଟେ ଗୋଟିଏ ସାପ ବାହାରିଲା। ତାହେଲେ ଏଠି ବର୍ଷା ନା ପାଣି ହୁଏ, ଆମେ ସାର୍ ଆସନ ପକେଇଲା ବେଳକୁ ସାର୍ ପଳେଇ ଆସୁଛି ପାଣି, ଆମେ ପଢ଼ିପାରିଲୁ ନା। ବର୍ଷା ଦିନରେ ପଢ଼ିବାକୁ ଭଲସେ ପଢ଼ି ହେଉନି, କାହିଁକିନା ଯେଉଁଠି ଦେଖିବୁ ଫୁଟା ସବୁବେଳେ, ଆମେ ବର୍ଷା ହେଲେ ଆମେ ଟୋଟାଲି ପଢ଼ିପାରୁନୁ। ଅନ୍ୟପକ୍ଷରେ ବିଦ୍ୟାଳୟର ସ୍ଥାୟୀ ଶ୍ରେଣୀଗୃହ ନିର୍ମାଣ ପାଇଁ ସଠିକ୍ ସ୍ଥାନ ନିରୂପଣ ହୋଇପାରୁନଥିବାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଚାରିପଟେ ଘେରାବନ୍ଦୀ ନଥିବାରୁ ସ୍କୁଲ ଛୁଟି ପରେ ସ୍ଥାନୀୟ ଲୋକମାନେ ଆଡ୍ଡା ଜମାଇବା ସହ ସେହି ଭଙ୍ଗା ଗୃହ ମଧ୍ୟରେ ମଳତ୍ୟାଗ ମଧ୍ୟ କରୁଛନ୍ତି। ସବୁଆଡ଼େ ଜଣା ହେଇଛି, କିନ୍ତୁ ଇଏ ଘର କୌଣସି ବାଧେ ହେଇପାରୁନି। କ'ଣ ଅସୁବିଧାର ଛୁଆ ସମ୍ମୁଖୀନ ହେଉଛନ୍ତି ଆପଣ ପିଲାମାନଙ୍କ? ଅସୁବିଧା ବହୁତ ଅସୁବିଧା ହେଉଛି ଘରେ। କ'ଣ କହୁନାହାନ୍ତି? ଇଏ ଘର ପିଲାମାନେ ଯେତେବେଳେ ନ ରହୁଛନ୍ତି ଏ ଘରକୁ ଝାଡ଼ା ଫେରିକି ପ୍ରାୟ ଲୋକ ଆସିକି ଫକାଡ଼ୁଛନ୍ତି। କବାଟ ନାହିଁ ଏ ଘରେ, ଆଉ ଘର ଅଳିଆ କରିଦେଉଛନ୍ତି, ସେଣ୍ଡ ପଶିଯାଉଛି, ମେଘ ଏନା ଘଡ଼ଘଡ଼ି ଚଡ଼ଚଡ଼ି ଜୋର ହୁଏ, ମେଘ ପାଣି ପାଣି ପଡ଼ିଯାଏ, ସାର୍ ପଢ଼ିପାରନ୍ତି। କ'ଣ ଚାହୁଁଛନ୍ତି କରିବା ପାଇଁ? ଆମେ ଚାହୁଁଛୁ ସ୍କୁଲଟା ଭଲ ରକମ ହେବା ପାଇଁ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଏବଂ ପିଲାମାନେ ବସି ଖାଇବାର ସ୍ଥାନ ମଧ୍ୟ ନାହିଁ। ଦୀର୍ଘ ବର୍ଷ ଧରି ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ହେଉନଥିବା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ତେବେ ଶିକ୍ଷାର ପ୍ରସାର ପାଇଁ ଫାର୍ଷ୍ଟ ଓପନ୍ ହେଇଗଲା 2012ରେ, ମୁଁ ଡିସେମ୍ବର ଜଏନ୍ କଲି। ଏମିତି ଆମର ତ ଏଠି ଘର ବି ନାହିଁ, ଯେମିତି ଝାଟିମାଟି ଘରରେ ଜଣା ହେଇଥିଲା, ତ ତାପରେ ଏଠି ଗାଁ ଲୋକଙ୍କର କିଛି ତାଙ୍କ ଭିତରେ ମତାନ୍ତର ବି କିଛି ଅଛି, ସେଥିପାଇଁ ଜାଗା ଠିକ୍ ହେଇପାରୁନି। ବର୍ଷା ଦିନ ସାର୍ ଆମେ ବହୁତ ଏଠି ହଇରାଣ ହେଇକି ପିଲାଙ୍କୁ ପଢ଼ଉଛୁ, ତାହେଲେ ପୁରା ଚାଳୁରୁ ପାଣି ଗଡ଼ୁଛି, ଯାହାଫଳରେ ପିଲା ବସିପାରୁନାହାନ୍ତି। ସେଇଟା ବହୁତ ଇଏ ହେଉଛି। ଗାଁ ଲୋକଙ୍କୁ ଆମେ ଫାର୍ଷ୍ଟ ଜଣାଉଛୁ, ଗାଁ ଯେହେତୁ ଆମକୁ କିଛି ଅନୁଦାନ ସେମିତି ବିଦ୍ୟାଳୟ ପାଇଁ ସେମିତି ଆସୁନି। ଯେଉଁ ବିଓକୁ ଆପଣ ଜଣାଇଥିଲେ ଘର ବାବଦରେ, ବିଓ କ'ଣ କହିଲେ? ହଁ, ବିଓ ବି ଆସିକି ଦେଖି ବି ଯାଇଛନ୍ତି, ସେ ବହୁତ ଦୂର ଆସିଛନ୍ତି, ଆସିକି ଦେଖିଛନ୍ତି। ଆଉ ବିଓ ସେ କହୁଛନ୍ତି ସେ ଗାଁ ଲୋକ ସେ ଠିକ୍ କରନ୍ତୁ, କେଉଁଠି ଘରଟା ଠିକ୍ କରନ୍ତୁ, ସେ ପଇସା ଅବଶ୍ୟ ଆସିବ, ସେ ଇଏ ପାଇଁ ଇଏ ଆସିବ, ଆଉ ସେଇଟା ତ ଠିକ୍ ହେଇପାରୁନି ଏଇଟା ପର୍ଯ୍ୟନ୍ତ। ତାପରେ କେତେ ଜଣ ଯାଇକି ଆମର ସବକଲେକ୍ଟରକୁ କ'ଣ ଦେଖା କରିଛନ୍ତି, କ'ଣ ତହସିଲଦାରକୁ ବି ଦେଖା କରିକି ଜାଗାର କ'ଣ ଗୋଟେ ଇଏ କରୁଛନ୍ତି। ଆମେ ଶୁଣିବା ପାଇଲି ଯେ ଆପଣ ପିଲା ସବୁ ପ୍ରାୟ ସମୟରେ ପଦାରେ ବସି ପାଠ ପଢୁଛନ୍ତି। ପଦାରେ ବସିବ କେବେ କେବେ ବାଧ୍ୟ ହେଇକି ଏଠି ଘର ଭିତରେ ବି କ'ଣ ଝାଡ଼ା କରିଦେଉଛନ୍ତି କେତେ ଦିନ ହେଲା କଣ୍ଟିନ୍ୟୁ, ମାନେ ଆମେ 5 ଥର ହେଲା ଘର ଭିତରେ ଯାଇକି ଝାଡ଼ା କରୁଛନ୍ତି। ତାପରେ ସେଠି ଝାଡ଼ା ହେଲା ଆମେ ସଫା କରି ସଫା ଆଜି ସଫା ହେଇକି କରିଦେବ, ପୁଣି ନେକ୍ସଟ ଆର ଦିନକୁ ଆହୁରି ସେ ଝାଡ଼ା ହେଇଥିବ, ସେମିତି ହେଇକି ଆଉ ବାଧ୍ୟ ହେଇକି ଦିନେ ଦିନେ ଆମେ ପିଲାକୁ ଏଇ ଇଏ ତଳେ ଥାଇ ତଳେ ଏଠି ବସାଉଛୁ। ଆଉ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଥିଲେ ମଧ୍ୟ ଉକ୍ତ ବିଦ୍ୟାଳୟରେ ପାଠ ପଢ଼ିବାର ବା ପଢ଼ାଇବାର କୌଣସି ପ୍ରକାର ଅନୁକୂଳ ପରିବେଶ ନାହିଁ। ସ୍କୁଲରେ ଲାଗି ରହିଥିବା ସମସ୍ୟା ଏବଂ ଅବ୍ୟବସ୍ଥା ସମ୍ପର୍କରେ ଜାଣିବା ପାଇଁ ଅଧିକାରୀଙ୍କୁ ଭେଟିବାରୁ ଏହି ବିଦ୍ୟାଳୟ ସମ୍ପର୍କିତ ସମସ୍ତ ସମସ୍ୟା ଉପରେ ସେ ଅବଗତ ଥିବା କହିଥିଲେ। ଅନୁଷ୍ଠାନଠୁ କିଛି ମାତ୍ର ଦୂରରେ ପିଲାମାନେ ଗୋଟେ ଗଛ ତଳେ ପାଠ ପଢୁଛନ୍ତି, ସେ ବିରଳି ସ୍କୁଲରେ ଦେଖିବାକୁ ପାଇଲୁ ଆମେ। ସେ ବାବଦରେ କ'ଣ କହିବେ ସାର୍? ବିଗତ କିଛି ଦିନ ହେବ ଘର ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାସ୍ କ'ଣ କହିବେ ସାର୍? ମାନେ କଥା ହେଉଛି ତାଙ୍କର ଘର କରିବା ପାଇଁ ଆମେ ବହୁତ ଉଦ୍ୟମ କରିଛୁ,
ତାକୁ ଯେତେ ଗୋଟେ ପ୍ରସ୍ତାବ ଦିଆହେଇଛି ଆମେ ଯାଇଛୁ ସ୍କୁଲଟାକୁ ମର୍ଜ କରିବା ପାଇଁ ବି ଆମେ ଭାବୁଥିଲୁ, ତା ଡିଷ୍ଟାନ୍ସଟାକୁ ବି ଆମେ ଦେଖିକି ଇଏ କଲା ପରେ ତାଙ୍କ ଭିତରେ ବହୁତ ଟସଲ, ତାଙ୍କ ଗାଁ ଭିତରେ ବହୁତ ଟସଲ ରହୁଛି, ତେଣୁ ସେମାନେ କେହି ବୁଝିବା ପାଇଁ କୌଣସି କଥାକୁ ରାଜି ନୁହନ୍ତି। ତେଣୁ ଏଠି ଅବଶ୍ୟ ବିରଳି ହରିଜନ ସାହି ପିଲାଙ୍କ ଠାରୁ ବିରଳି UGMର ପିଲା କମ୍ ଅଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର୍ରେ ବିରଳି UGM ସ୍କୁଲଟା ବହୁତ ଭଲ ଅଛି। ତେଣୁ ଏ ସ୍କୁଲରେ ଯେହେତୁ ବିଲ୍ଡିଂ ପାଇଁ ଏମାନେ ଏପର୍ଯ୍ୟନ୍ତ ଜାଗା ଯୋଗାଡ଼ କରିପାରିଲେ ନାହିଁ, ବହୁତ ଚେଷ୍ଟା ସେମାନେ ବି କରିଛନ୍ତି, ଆମେ ବି ମଧ୍ୟ ସେଥିରେ କୋପରେସନ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜମି ସେମାନେ ଯୋଗାଡ଼ କରିପାରିଲେନି ବିଲ୍ଡିଂ କରିବା ପାଇଁ, ତା ଫଳରେ ସେ ପିଲାମାନେ ବର୍ତ୍ତମାନ ଏଇଭଳି ଅସୁବିଧା ଭିତରେ ଗତି କରୁଛନ୍ତି। ଆଉ କ୍ଲବ୍ ଘରେ ନା ସେଟା କେଉଁଠି କି ସାର୍ ପିଲା ଅସ୍ଥାୟୀ ଚାଳ ଘର କରିକି ସେଠି ପାଠ ପଢ଼ୁଛି ସାର୍, ପିଲାମାନେ ପ୍ରତିଦିନ ସାପ ବାହାରୁଛି ପିଲାମାନେ ସେଠି, ସେଭଳି ରିପୋର୍ଟ ଆମ ପାଖକୁ ଆସିନି। ହଁ ବାହାରୁଛି ଯଦି ଅଭିଯୋଗ ଆମ ପାଖକୁ ସେଭଳି ରିପୋର୍ଟ ଆସିନି, ଆସିଥିଲେ ଆମେ ତ ପ୍ରଧାନ ଶିକ୍ଷକ ଆମେ ପଚାରିଥାନ୍ତୁ କି ସେଭଳି ସାର୍ ଏମିତି ଗୋଟେ ଘର ଯେଉଁଟା ବହୁତ ସମୟରେ ମୁଁ ସେଇ ସ୍କୁଲ ଦେଇକି ସେଇ ବାଟ ଦେଇକି ଆସୁଛି, ଆମ ସେଠି ମୁଁ ଦେଖିକି ଆସେ ପିଲାମାନେ ଅବଶ୍ୟ ସେମାନେ ପଢ଼ି ବସିବାରେ ସାର୍ ଏମିତି ଗୋଟେ ଘର ଯିଏକି ସେଠି ଛିଡ଼ା ହେବା କଷ୍ଟକର କଥା ହେଇପାରିବ, କିନ୍ତୁ ସେଇ ଜାଗାରେ ପିଲାମାନେ ପାଠ ପଢ଼ୁଛନ୍ତି, ନା କରେଣ୍ଟ ଅଛି ନା କ'ଣ ସୁବିଧା ଅଛି ସାର୍? କରେଣ୍ଟ ବର୍ତ୍ତମାନ ତ ଗୋଟେ ବିଲ୍ଡିଂ ଲେସ୍ ସ୍କୁଲ ସେଠି ତ ନାହିଁ, ଆଉ କରେଣ୍ଟର କଥା ଆମେ କେମିତି ନା ପରମିସନ ସେତେବେଳେ ଆମ ଇଏ ପୂର୍ବରୁ ଦିଆହେଇଛି, ଏଠି BO ଅଫିସ୍ ହେବା ପୂର୍ବରୁ ତାଙ୍କୁ ପରମିସନ ଦିଆହେଇଥିଲା, ଆଉ ତାପରେ ଆମ ଇଏକୁ ଆସିଲା ଯେତେବେଳେ ଆମେ ବିଲ୍ଡିଂ କରିବା ପାଇଁ ବହୁତ ପଦକ୍ଷେପ ନେଇଛୁ, ଆଉ କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିନାହିଁ। ବିଦ୍ୟାଳୟର ସଠିକ୍ ଭିତ୍ତିଭୂମି ନାହିଁ, ବିଭାଗ ତରଫରୁ ଗୃହ ଯୋଗାଇବାର ପ୍ରତିଶ୍ରୁତି ସରିଥିଲେ ମଧ୍ୟ ଗ୍ରାମବାସୀଙ୍କ ମତମତାନ୍ତର ଯୋଗୁଁ ତାହା ହୋଇପାରୁନି, ତେଣୁ ପାଖରେ ଥିବା ଅନ୍ୟ ଏକ ସ୍କୁଲ ସହିତ ଏହାକୁ ମିଶାଇ ଦେବାର ଯୋଜନା କରାଯାଇଥିଲେ ମଧ୍ୟ ଅଭିଭାବକମାନେ ତାହାକୁ ବିରୋଧ କରୁଛନ୍ତି। ତେବେ ଗ୍ରାମବାସୀମାନେ ମିଳିତ ଭାବେ ବିଦ୍ୟାଳୟ ପାଇଁ ସ୍ଥାନ ନିରୂପଣ କଲେ ବିଭାଗ ପକ୍ଷରୁ ଗୃହ ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଶିକ୍ଷାର ବିକାଶ ପାଇଁ, ଆଜିର କୁନି ପିଲା କାଲିର ଦେଶର ଭବିଷ୍ୟତ, ଏହି ମର୍ମରେ ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ତେବେ ଏହି ବିଦ୍ୟା ମନ୍ଦିର କେବେ ନିର୍ମାଣ ହେଉଛି ଏବଂ ପିଲାମାନେ ନିଜର ଭବିଷ୍ୟତ ଗଢ଼ିବାର ସ୍ଥାନ କେବେ ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।